आसंता काली पवित्र मकर संक्रांति ए पवित्र पर्व मकर रे गुड़ी उड़ार परंपरा काही केउ कालरो रही आसुची आ आकाश रे उड़े विभिन्न रंगर बेरंगर गुड़ी एथिपाई कटक शहर रे मार्केट रे भळकी भळी गुड़ी भी बिक्री आरंभ होय गलानी किंतु चलित वर्ष गुड़ी उड़ार रे चाइनीज मांजा बैन करबा सह काच लगाई मांजा प्रस्तुत होतबा समस्त प्रकार सूता को मध्य बैन करिछि कटक महानगर निगम गुड़ी सूता रे कटि जीवन हानि आशंका रे मांजा ओ काच लगा सूता बैन करा जायछि तबे पूर्वरु सूता गुड़ीक विभिन्न विपद थिबा सामग्री रे मांजा दिया जाउथबारु किछि ना किछि दुर्घटना घटिबार नजर रहिछि तेनो ई सबकु निषेध करा जायथिबा कहिछथि सीएमसी कमिश्नर अनन्या दास ସେଇଟା ଜାରି କରିଲୁ କାହିଁକି ଯେଉଁ ଚାଇନିଜ୍ ସ୍ପ୍ରିଙ୍ଗ ଅଛି ବା ଯେଉଁଠି ଗ୍ଲାସ୍ ଲଗାଇକି ମାଞ୍ଜା ଯେଉଁଠି ୟୁଜ୍ କରୁଛନ୍ତି ସେଇଠି ଲୋକଙ୍କୁ ବି ବହୁତ ରିସ୍କ ଆସୁଛି ଆଉ ପଶୁପକ୍ଷୀମାନଙ୍କୁ ବି ବହୁତ ରିସ୍କ ଆସୁଛି ତ ସେଇଟା ପାଇଁ ଏଇ ଷ୍ଟେପ୍ଟା ନିଆଯାଇଛି ଯେ ଆମେ କଣ୍ଟ୍ରୋଲ୍ କରିପାରିବୁ ସେ ଜିନିଷଟା ଆମେ ହୋଲ୍ସେଲ୍ ରିଟେଲ୍ ଆଉ ସେଠାରୁ ସେଲ୍ ଆଉ ପର୍ଚେଜ୍ ଉପରେ ଚେକ୍ କରିବୁ ଆମେ ଏନ୍ଫୋର୍ସମେଣ୍ଟ ଟିମ୍ ବନାଇକି ସେମାନେ ଏବେ ବି ଚେକ୍ କରୁଛନ୍ତି ଫିଲ୍ଡରେ ଆଉ ଆମେ ଲୋକଙ୍କୁ ବି ସେଇଟା କହିବାକୁ ଚାହିଁବୁ ଯେ ମକରରେ ଯଦି ଆପଣ କାଇଟ୍ ଫ୍ଲାଇଂ କରୁଛନ୍ତି ତ ସେଇଠି ଏମିତି ମାଞ୍ଜା ୟୁଜ୍ କରନ୍ତୁନି ଯେଉଁଠି ଅନ୍ୟ କାହାକୁ ହାନି ହେବ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ସ ଆମକୁ ଫର୍ମ କରିକି ତାଙ୍କୁ ଆମେ ଆଜି ଅର୍ଡ଼ର କରିଦେଇଛୁ ସେମାନେ ଯାଇକି ସେଇ ଜିନିଷଟା ଚେକ୍ କରିବେ ସେ ଆମେ ସିଜ୍ କରିବୁ ଆମେ ପେନାଲ୍ଟି ପକାଇବୁ ସେଠି ଦେଖନ୍ତୁ କଥା ହେଲା ଯେ ଏବେ ବି କୋଭିଡ୍ ରେଗୁଲେସନ୍ସ ଜାରି ଅଛି ଏମିତି ନାହିଁ ଯେ ସେଇଟା ସରିଯାଇଛି ତ କୋଭିଡ୍ରୁ ରେଗୁଲେସନ୍ସ କମ୍ପ୍ଲିଟଲି ଚାଲିବ ସେଇଠି କିଛି ଆମେ କମ୍ପ୍ରୋମାଇଜ୍ କରିବୁ ନାହିଁ ବିଭିନ୍ନ ପ୍ରକାର କାଚ ଅଠାରେ ମାଞ୍ଜା ଦିଆଯାଇଥିବା ପ୍ରସ୍ତୁତ ହେଉଛି ବିପଦଜନକ ସୂତା ପ୍ରତ୍ୟେକ ବର୍ଷ ଗୁଡ଼ି ଉଡ଼ାଇବା ବେଳେ ବେକରେ ସୂତା ଲାଗିଯାଇ ଜୀବନ ଚାଲିଯାଏ ଅପରପକ୍ଷରେ ସୂତାର ଆଇଟମ୍ ବିକ୍ରିକି ରଖିବା ପାଇଁ ଏବଂ ଚାଇନିଜ୍ ମାଞ୍ଜାର ସୂତା ଯାଞ୍ଚ ପାଇଁ 3 ଟିମ୍ ଗଠନ କରାଯାଇଛି ଯଦି କୌଣସି ସ୍ଥାନରେ ବିପଦଜନକ ସାମଗ୍ରୀ ବିକ୍ରି ହୁଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାକୁ ନେଇ କଟକରେ କଟକଣା ଜାରି କରାଯାଇଛି ବିଶେଷ କରି ମାଞ୍ଜା ସୂତାର ବ୍ୟବହାର ଉପରେ କଟକଣା ଲଗାଯାଇଛି ମାଞ୍ଜା ସୂତା ଦ୍ୱାରା ଅନେକ ଜୀବନ ଥିବା ବେଳେ ହଜାର ହଜାର ପକ୍ଷୀଙ୍କ ମୃତ୍ୟୁ ହୋଇଥିବା ନଜର ରହିଛି ତେବେ ବିପଜ୍ଜନକ ଭାବେ ଗୁଡ଼ି ନ ଉଡ଼ାଇବା ପାଇଁ ଏକ ପ୍ରକାର ରୋକ୍ ଲଗାଇଛି ପ୍ରଶାସନ କଟକରୁ ସତ୍ୟଦୀପଙ୍କର ରିପୋର୍ଟ ଭିଓ ନ୍ୟୁଜ୍